ଲୋକ ଅଛନ୍ତି, ମୋତେ କହିବା ଲାଗି ଇଚ୍ଛା ହେଉନି, କିନ୍ତୁ ଟୋକାମାନେ ଯଦି କହିବ କହିବି କହିବି ହଁ, ବାଧ୍ୟ ନ କଲେ ତ ମୁଁ କହିବି। ମୋତେ ଆକ୍ଚୁଆଲି ଘୁଷୁରିକି ଗୁଳି ପାଣି ଶୁଆଏ, ମୋତେ ଟୋକା ପଲ ଭାରି ମେଚ୍। ହଁ, ତେବେ ଗୋଟେ ବହୁତ ଦିନ ତଳେ ଗୋଟେ ପୁରୁଣା କଥା କହୁଛି, ଆପଣଙ୍କୁ ଭଲ ଲାଗିବ। 20 15 20 ବର୍ଷ ତଳେ ଗୋଟେ ଗୀତ ଥିଲା, ତ ମ୍ୟୁଜିକ୍ ଫ୍ୟୁଜିକ୍ ନାହିଁ, ତଥାପି ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ, ନୂଆ ଚଢ଼େଇର କଳ ଡେଣା ଉଡ଼ୁଛି ଅଳପ ପଡ଼ୁଛି ବେଶୀ। ମହମ୍ମଦ ରଫି ଗୀତ ଗାଇଲା ଭଳିଆ ଆପଣ ଶୁଣୁଛନ୍ତି। ହଁ, ମୁଁ ତେବେ ଏଇ ଗୀତଟି ମୁଁ କାହିଁକି ଏଇଥିପାଇଁ କହିଲି, ଯେତେବେଳେ ଆମର ସାମ୍ପ୍ରତିକ ପରିସ୍ଥିତିରେ ଆପଣ ସିନେମାଟେ ଦେଖିବେ କି ଗୀତଟେ ଶୁଣିବେ, ଜାଣିବେ ଯେ ସେଇଟା ପ୍ରେଜେଣ୍ଟ ଟାଇମିଂର ଗୋଟେ ରିଫ୍ଲେକ୍ସନ୍। ଦେଖିବେ ଅମିତାଭ ବଚ୍ଚନ ଗୋଟେ ସମୟରେ ଏମିତି ଢିଲା ପ୍ୟାଣ୍ଟ ପିନ୍ଧୁଥିଲେ, କାରଣ ସେତେବେଳେ ସେଇଟା ସମାଜରେ ସମସ୍ତେ ପିନ୍ଧୁଥିଲେ ବୋଲି ସିଏ ପିନ୍ଧିଲେ। ତ ଏଇ ଗୀତଟା ଯେତେବେଳେ ଲେଖା ହେଇଥିଲା 20 ବର୍ଷ ତଳେ, ସେତେବେଳେ ଲେଖା ହେଇଛି ଯେ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ। ଏବେ ତ ଟୋକାଙ୍କୁ ଚିଠି ମାନେ କହିଲେ ବୁଝିପାରିବେନି, ତ ସେତେବେଳେ ଗୋଟେ ଚିଠି ଲେଖିବା ଲାଗି ଟୋକାଙ୍କୁ ଟାଇମ୍ ଲାଗୁଥିଲା। 20 ବର୍ଷ ତଳେ ରାତି 11ଟା ବାଜିଲାଣି, ଆ ଘରେ ତ ସବୁ ଶୋଇପଡ଼ିଲେଣି, ଟୋକା ଝିଅକୁ ପ୍ରଥମ ଥର ପାଇଁ ଚିଠି ଦେବ, 1.5 କିଲୋ ଖଣ୍ଡେ କାଗଜ ଧରିକି ଚିଠି ଲେଖା ଆରମ୍ଭ ହଉଥିଲା, ପ୍ରିୟେ ଜାଣିବ। ତାପରେ ସେ ଚିରିଦବ, ନା ମୁଁ ପ୍ରିୟ ହେଇନାହିଁ କାହିଁକି ପ୍ରିୟ ଲେଖିବି। ପୁଣି ଆଉ ଗୋଟେ କାଗଜ ଆସିବ, ଲେଖିବ ପ୍ରିୟେ ଜାଣିବ, ନା ଚୁମୁକି ଜାଣିବୁ, ନା ମୁଁ ତ ଜଣେଇ ନାହିଁ ସିଏ ଜାଣିବ କେମିତି। ପୁଣି ଆଉ ଗୋଟେ କାଗଜ ଏଇମିତି। ତାପରେ ଚୁମୁକି ଲେଖିବାର କାରଣ ଏଇକି ଯେ ଯଦି ଆପଣମାନଙ୍କ ଭିତରେ କିଏ ସିନିୟର ପ୍ରେମିକ ଥିବେ, ଆପଣ ଜାଣିଥିବେ ପ୍ରେମ ଚିଠିରେ ସାହିତ୍ୟ ଏମିତି ଲେଖାଯାଏ, ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହେବେ। ଚୁମୁକି ଲେଖିବାର କାରଣ ଏହିକି ଯେ ତାପରେ ହୃଦୟରେ ଏଇ ନିବୃତ୍ତ କଣରୁ ଦଉଥିବା ଗୋଲାପୀ ପତ୍ରଟିକୁ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ୍ ପ୍ଲଟ୍ରେ ବାଉଣ୍ଡରୀ ୱାଲ୍ ବୁଲେଇକି ରଖିବ। ସକାଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ, ତମେ ପ୍ରିୟା ଯେବେ ତମେ ବୋଲି କୁହ ଏତେ ମିଠା କାହିଁ ପାଇଁ। ପର୍ବତ ଉପରେ ଆଚାର ତା ବୋଉ ରଖିଥିଲା, ଦେଖିବେ ଲେଖିଥିବେ ପର୍ବତ ଉପରେ ଆଚାର ତମକୁ ମୋର ନମସ୍କାର। କିରେ ପରା ପର୍ବତ ଉପରେ ଗଛ ପତର ଲେଖୁନ, ପର୍ବତ ଉପରେ ପଥର ନା ଆଚାର ପର୍ବତ। ଏଇ ଭିତରେ କୋଉଠି ଅକ୍ଷର ହଲିଗଲା କାଗଜ ଚେଞ୍ଜ, କୋଉଠି କାଳି ସରିଗଲା କାଗଜ ଚେଞ୍ଜ। ଏମିତି 8 କିଲୋ ଖଣ୍ଡେ କାଗଜ ସାରି ସାରିଲା ପରେ ଫାଇନାଲି ଚିଠିଟା ଇତି ତମର ମୁଁ ପପୁ। ନା ପୁଣି ଚିରିବେ, କାହିଁକି କ୍ୟାଣ୍ଡିଡେଟ୍ ଧରା ପଡୁଛି। ଯଦି ଇନକେ ସେ ଝିଅ ପାଖରୁ ଚିଠି ପାଇଗଲା, ବାପା ଏ ପପୁ ମାଡ଼। ତେଣୁ ପୁଣି ଆଉ ଗୋଟେ ଲେଖାଯିବ, ପୁଣି ସେ 2 କିଲୋ ଖଣ୍ଡେ କାଗଜ ଯିବ, ପୁଣି ଲାଷ୍ଟକୁ ଇତି ତମର ଇତି ତମର ଇତି ତମର ମୁଁ ମୁଁ କି କେହି ନାହିଁ। ଯଦି ବି ଝିଅ ପଡ଼ିଲା ବେଳେ ବାପା ଦେଖିଦେଲା, ଏ ପିଙ୍କି ମୁଁ କିଏ, ଝିଅ କହିବ ବାପା ମୁଁ ବି ଜାଣିନି ମୁଁ କିଏ। କିନ୍ତୁ ତାପରେ ବି ସେ ଚିଠି ଚିରିବେ, କାହିଁକି ନା ଯୋଉ ମିଡିଏଟର ହାତରେ ଦେବେ ସିଏ ଯଦି ମୁଁ କହିକି ମାଲ ନେଇଗଲା। ତାପରେ ଏମିତି 8 କିଲୋ 11 କିଲୋ ଖଣ୍ଡେ କାଗଜ ସରିଲା ପରେ ଫାଇନାଲ ଚିଠି ଲେଖା ହବ। 20 ବର୍ଷ ତଳେ ଚିଠି କେମିତି ଦିଆ ହଉଥିଲା, ଝିଅ ସିଆଡ଼ୁ କଲେଜରୁ ଆସୁଛି, ଗାଁ ଦାଣ୍ଡରେ ଟୋକା ଯାଉଛି, ଏମିତି ଦେଇଦେଲେ ଗାଁ ଲୋକ ଦେଖି ପକେଇବେ, ତେଣୁ ସିଏ ନର୍ମାଲ ଯିବ। ଦେଖିଦେବେ ଝିଅ ପାଖ ପହଞ୍ଚିଗଲାଣି, ଏମିତି ଦେଇ ହବ ନାହିଁ, ହଠାତ୍ ଟୋକାର ଆଣ୍ଠୁ କୁଣ୍ଡେଇ ହବ, ଟି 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 ଚିଠିଟି ପକେଇ ଦେଇ ଝିଅ ଦେଖୁଛି ନାହିଁ, ତିରି ତିରି। ଯଦି ଝିଅ ଦେଖିଲା, ଟୋକା ଧାଇଁବ 2 କିଲୋମିଟର ଖଣ୍ଡେ, କୋଉ ଗଛ ପଛ ସନ୍ଧିରୁ ଥାଇକି ଦେଖିବ ଝିଅର ରିଏକ୍ସନ୍। ଯଦି ଝିଅ ପାଦ କୁଣ୍ଡଉ କୁଣ୍ଡଉ ଚିଠି ଉଠିକି ପଡ଼ି ଦେଇକି ହସିଦେଲା, ମାରାଣ ପ୍ରେମ ହେଲା। 9 ମାସ ଲାଗିଥିବ, 11 କିଲୋ କାଗଜ ଯାଇଥିବ। ଏଇଟା ହଉଛି ଏଜୁକେଟେଡ୍ ପ୍ରେମ, ଏଜୁକେଟେଡ୍ ଚିଠି ପିଟି। ଆଉ ଟିକେ ଯିବା, ବିନା ଶିକ୍ଷାରେ ଗାଁରେ ପ୍ରେମ। ଝିଅ ବୋଉ ସହିତ ପୋଖରୀ ଆଡ଼ରୁ ଗାଧେଇକି ଆସୁଛି, ଟୋକା ଇଆଡ଼ୁ ଗୁଡ଼ାକୁ ଘଷିକି ଯାଉଛି ନୁଙ୍ଗି। ଝିଅର ବୋଉ ପାରେଇଗଲା, ଝିଅ ଜଷ୍ଟ ପାରଉଥିବ, ଟୋକା ପିଙ୍କି ଟିକେ ରହ। ଆଚ୍ଛା, ଝିଅ ତ ଜଷ୍ଟ ପୋଖରୀ ଆଡ଼ରୁ ଆସିଲା, ଅଟିକି ପାରୁନା, ସିଏ ଯାଉଛି, ପିଙ୍କି ତତେ କହିଲି ପରା ରହ, ପିଙ୍କି ରହୁନୁ କହିଲେ। ସେ ଝିଅ କିନ୍ତୁ ସେଇଠି ପୋଖରୀ ଆଡ଼ରେ କପଡ଼ା ଚିପୁଡୁ ନଥିଲା, ସେଇଠି ଅଟିକିକି କ'ଣ ହେଇଛି ଶୀଘ୍ର କହ ଗୌରା। ଟୋକା 4ଟା ବେଳେ ପୋଖରୀ ଆଡ଼େ ଆସିବୁ, 4ଟା ବେଳେ ପୋଖରୀ ଆଡ଼େ ଆସିବୁ କି? ହର ହର। ଝିଅ ହଁ ଆସିବି ଯେ, ବୋଉ ଥିବ କ'ଣ କରିବା କହିଲୁ? ଝାଡ଼ା ଯାଉଛି କହି ସେପଟକୁ ପଳେଇବ, ମୁଁ ଆମ୍ବ ବଗିଚାରେ ଅଛି। ଏତିକି ଯୋଉ କହିଦେଲା ଝିଅ ଶୁଣିକି ପଳେଇବ। ଟୋକା ଛାତିରେ ସେଇ ସମୟରେ ହାତ ଦେବେ, ଆପଣ ଲାଗିବ ପଲସର DTSI 220 engine. ମାନେ ଏତିକି ଟେନସନରେ ଏତିକି ଝିଅ ପୁଅ କଥା ହଉଥିଲେ 20 ବର୍ଷ ତଳେ। ଏବେ ଏଇ ଯୋଉ ଅଣଗୁରିଆ ହାତ ଟେକିଲେ, ଇଏ ଗୋଟେ ମୋବାଇଲ ଧରୁଛନ୍ତି, ତା ନାଁ ବର୍ତ୍ତମାନ ଜିଓ। ଭଗବାନ କମ୍ପାନୀ କରିକି ଦେଇଛି ଜେ I ଓ, ଇଏ ମଝିରେ ଗୋଟେ ଏଇଚ ଲଗେଇକି ତାକୁ ଝିଅ କରିଦେଇଛନ୍ତି ଡାଇରେକ୍ଟ। ମାନେ ଅନଲିମିଟେଡ୍ କଲ୍ ଫ୍ରି, ଘରେ ତ ଫାଙ୍କା ଅଛନ୍ତି, ଆଉ ଚିଠି ଲେଖୁଛି କିଏ? 11ଟା ବାଜିଲା, ଫ୍ରି ଗୋଟେ ଲଗେଇବା। ଆଉ 700 2 2 2 2 2 2 2 2 1। ହ୍ୟାଲୋ ବୁଢ଼ୀ, କିଏ? ମାଉସୀ ନମସ୍କାର। ମାଉସୀ ପିଙ୍କି ଅଛି କି? କୋଉ ମୁଁ ତ କୋଉ ବାପର ଶାଳିବି? କହିଲା ମାଉସୀ, ହେଟା ପିଙ୍କି ଘର ନୁହେଁ, ରିଙ୍କି ଘର। ରଖୁଛି ମାଉସୀ, ରଙ୍ଗ ନମ୍ବର। ଗୋଟେ ରଙ୍ଗ ଲାଗିଲା, 20ଟା ଲଗେଇବ ଫ୍ରି ଅଛି। 2 2 2 2 1 2 2 2 2 2 2 2 2 2 3। ଝିଅ ଉଠେଇଛି ଗୋଟେ। ଆଉ ହ୍ୟାଲୋ ହ୍ୟାଲୋ ଟୋକା। ହୁଁ, ହ୍ୟାଲୋ। ଝିଅ, କିଏ? ଟୋକା, ମୁଁ ତୋ ବାପ ନାଁ ଦେଇନି କି? ମୁଁ କିଏ ବେ? ସେଇ ଯୋଉ ଝିଅ, କେଇ ଯୋଉ ଏଇ ଯୋଉ ସକାଳେ। ଝିଅ କହିବ, ମୁଁ ତ 12ଟା ବେଳେ ମାମୁଁ ଘରୁ। କିଛି କେହି କାହିଁକି ଚିହ୍ନି ନାହାନ୍ତି। ତାପରେ ଟୋକା, ଏଇ ତ ତମ ଝିଅଙ୍କର ଗୁଣ ଖରାପ, ସକାଳୁ ଦେଖିବ 4ଟା ବେଳକୁ ପଚାରିବ କିଏ। ଏମିତି 15 ମିନିଟ୍ ଖଣ୍ଡେ ଗପିବେ। ଗପି ସାରିଲା ପରେ ଝିଅ କହିବ, ଏଇ ଶୁଣ, ତମେ କାହାକୁ ଫୋନ କରିଛ? ଇଏ କହିବ, ତମେ ସାବିତ୍ରୀଟି? ଇଏ କହିବ, ଚପ୍, ମୁଁ ସାବିତ୍ରୀ ନୁହେଁ, ମିତା। ହଉ, ରଙ୍ଗ ନମ୍ବର। ଆପଣ ଭାବେ କଟିଗଲା। ଆଉ ଟୋକା ଝିଅ ପାଇଛି ଛାଡ଼ିବ? ପୁଣି 5 ମିନିଟ୍ ଯାଇନି, ଆଉ ଥରେ ସେମ୍ କ୍ର କ୍ର। ଝିଅ, ପୁଣି କ'ଣ ହେଲା? ଟୋକା, ମୁଁ ସେଇ ଲାଷ୍ଟକୁ 5 ଚିପିବା କଥା, ଭୁଲରେ 6 ଚିପି ଦେଇଥିଲି, ତମକୁ ନାଗି ଯାଇଛି। ଝିଅ କହିଲା, ଶୁଣ, ସେମିତି ବେଳେ ବେଳେ ମିସ୍ କଲ୍ ଲାଗେ, ଆଉ ଫର୍ଦର ଟାଇମ୍ ମତେ କଲ୍ କରିବନି, ବୁଝିଲ? ଏଇଠି ବୁଝିଲ। ହଠାତ୍ ଟୋକା, ତମେ ରାଗୁଛ ପଛେ ରାଗ, କିନ୍ତୁ ତମ କଣ୍ଠଟା ବହୁତ ବଢିଆ। ଏଇ ଯୋଉ କଣ୍ଠ ବଢିଆ କହିଦେଲା, ଝିଅ ଯୋଉ ଥିଲା ବୁଝିଲ ଶୁଣିଦେଲା କଣ୍ଠ ବଢିଆ। ତାପରେ, ସତରେ କାହା ଭଳିଆ ନାଗିଲା ମୋ କଣ୍ଠ, ଲତା ମଙ୍ଗେଶକର ନା ଅସୀମା ପଣ୍ଡା? ଏଇ ଯୋଉ ଝିଅ କିତି କିତି ଖେଳିଲା, 4 ଦିନ ଛାଡ଼ିଦବ। 4 ଦିନ ପରେ ଦେଖିବ ଘରେ ସମସ୍ତେ ଶୋଇପଡ଼ିଥିବେ, ରାତି 11:30 ବେଳକୁ ପାଣି ଟାଙ୍କି ସାଇଡରେ ଝିଅ। ଆଉ ଇଏ ଟୋକା ଦିନରେ, ଏଇ ଟୋକା ପଲଙ୍କୁ କହିବ ହେଇଠି ଯା ପରିସ୍ରା କରିକି ଆସିବୁ, ଦିନରେ ଏମିତି ଯିବେ, ଇନଫେକ୍ସନ ହେଇଯିବ, କୁଆଡ଼େ ପଠେଇଲୁ। ଦିନରେ ପରିସ୍ରା କରିବା ନାଗି ଯିବେ ନାହିଁ, ରାତି 3:30 ବେଳେ ସେଇଠି ଶୋଇକି ଗପୁଥିବେ। ହେଲୋ, କ'ଣ ଖାଇଛ? ବରା ଆଉ ପିଆଜ। ହଁ, ପିଆଜ ବାସନା ଆସୁଛି, ମୋବାଇଲରେ ବାସନା ହବ ତାଙ୍କୁ। କ'ଣ କହିଲ?